ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା ଏବଂ ଖଣିଜ ସମ୍ପଦର ଅଧିକାରକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ତେଜିବାରେ ଲାଗିଛି। କେନ୍ଦ୍ର ସରକାର ସଂସଦରେ ନୂଆ ଖଣି ଓ ଖଣିଜ ସଂଶୋଧନ ବିଲ୍ 2026 ପାରିତ କରିବା ପରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି। ଏହି ବିଲ୍ ଦ୍ୱାରା ଓଡ଼ିଶାରେ କ'ଣ କ୍ଷତି ହେବ, ନବୀନ ପଟ୍ଟନାୟକ କାହିଁକି ସର୍ବଦଳୀୟ ବୈଠକ ଓ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛନ୍ତି, ଆସନ୍ତୁ ଜାଣିବା। ସଂସଦରେ ଗୃହୀତ ହୋଇଥିବା ଏହି ନୂତନ ସଂଶୋଧନ ବିଲ୍ ଅନୁସାରେ ଖଣିଜ ଉତ୍ସ ଏବଂ ଖଣିଜ ଧାରଣକାରୀ ଜମି ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ବୃଦ୍ଧି କରାଯାଇଛି। ଏହି ବିଲ୍ରେ ଏପରି କିଛି ଧାରା ଯୋଡ଼ାଯାଇଛି ଯାହା ରାଜ୍ୟ ସରକାରଙ୍କର ଖଣି ଉପରେ ଟିକସ କିମ୍ବା ସେସ୍ ଲଗାଇବାର କ୍ଷମତାକୁ ସଂକୁଚିତ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା ପତ୍ରରେ ନବୀନ ପଟ୍ଟନାୟକ ଦୁଇଟି ଜରୁରୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ପ୍ରଥମରେ ରାଜ୍ୟର ସ୍ୱାର୍ଥ ଓ ଆର୍ଥିକ ଅଧିକାର ସୁରକ୍ଷା ପାଇଁ ସବୁ ରାଜନୈତିକ ଦଳକୁ ନେଇ ତୁରନ୍ତ ଏକ ସର୍ବଦଳୀୟ ବୈଠକ ଡକାଯାଉ। ଦ୍ୱିତୀୟରେ ଓଡ଼ିଶା ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଆହୁତ କରି କେନ୍ଦ୍ରର ଏହି ବିଲ୍ ବିରୋଧରେ ଏକ ସର୍ବସମ୍ମତ ପ୍ରସ୍ତାବ ପାରିତ କରାଯାଉ। ନବୀନ ପଟ୍ଟନାୟକ ନିଜ ଚିଠିରେ ବିଲ୍ର 3ଟି ପ୍ରମୁଖ ଧାରାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଧାରା 2, ଏହା ଅଧୀନରେ କେନ୍ଦ୍ର ସରକାର ଖଣିଜ ଧାରଣକାରୀ ଜମି ଉପରେ ନିଜର ନିୟନ୍ତ୍ରଣ ପରିସର ବୃଦ୍ଧି କରିଛନ୍ତି, ଯାହା ରାଜ୍ୟର ଜମି ଅଧିକାର ଉପରେ ସିଧାସଳଖ ହସ୍ତକ୍ଷେପ। ଦ୍ୱିତୀୟରେ ଧାରା 9, ଏହି ଧାରା ବଳରେ ରାଜ୍ୟ ସରକାରମାନେ ଖଣିଜ ଅଧିକାର କିମ୍ବା ଖଣିଜ ଜମି ଉପରେ କୌଣସି ପ୍ରକାର ଟିକସ କିମ୍ବା ସେସ୍ ଆଦାୟ କରିପାରିବେ ନାହିଁ। ତୃତୀୟରେ ଧାରା 13, ରାଜ୍ୟଗୁଡ଼ିକର ଟିକସ ଲଗାଇବା କ୍ଷମତାକୁ ସୀମିତ କରିବା ପାଇଁ ନିୟମ ପ୍ରଣୟନର ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ର ସରକାର ନିଜ ହାତକୁ ନେଇଛନ୍ତି। ଓଡ଼ିଶା ଏକ ପ୍ରଚୁର ଖଣିଜ ସମ୍ପଦ ଭରା ରାଜ୍ୟ। ରାଜସ୍ୱର ଏକ ବଡ଼ ଭାଗ, ବାର୍ଷିକ ପ୍ରାୟ 50,000 କୋଟି ଟଙ୍କା ଖଣି କ୍ଷେତ୍ରରୁ ଆସିଥାଏ, ଯାହାଦ୍ୱାରା ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ସାମାଜିକ କଲ୍ୟାଣକାରୀ ଯୋଜନା ଲାଗିଥାଏ। ଯଦି କେନ୍ଦ୍ର ସରକାର ରାଜ୍ୟର ଟିକସ ଓ ସେସ୍ ଲଗାଇବା ଅଧିକାର ଛଡ଼ାଇ ନେବେ, ତେବେ ରାଜ୍ୟ ପ୍ରଚୁର ରାଜସ୍ୱ ହରାଇବ। ଓଡ଼ିଶା ଭାଗରେ କେବଳ ପ୍ରଦୂଷଣ, ଭୂମି ହରାଇବା ଏବଂ ବିସ୍ଥାପନର ବୋଝ ରହିଯିବ, କିନ୍ତୁ ଆର୍ଥିକ ଲାଭ କେନ୍ଦ୍ର ନେଇଯିବ। ଏହା ସଂଘୀୟ ଢାଞ୍ଚା ଏବଂ ସମବାୟ ସଂଘବାଦ ପ୍ରତି ଏକ ବଡ଼ ଆଘାତ। ଏହି ଖଣି ବିଲ୍ ସାରା ଓଡ଼ିଶାର ଭବିଷ୍ୟତ ଓ ସ୍ୱାର୍ଥ ସହ ଜଡ଼ିତ। ନବୀନ ପଟ୍ଟନାୟକଙ୍କ ଏହି ଚିଠି ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।